मौके तो नशा छड़ेला यहाँ रे, मौके तो नशा छड़ेला। जीवर्सी नोयबू जीवर्सी डांस करेंगे यहाँ रे, जीवर्सी डांस करेंगे। এই ଲୋକଟା କଣ ଇଆଡ଼େ ନିଶା ହେଇକି ଆସୁଛି, କଣ ଇଆଡ଼େ ସିଆଡ଼େ ଢଳି ଢଳି ହେଇକି ଆସୁଛୁ। ବାଟ ଛାଡ଼ ରେ ମତେ ବାଟ ଛାଡ଼। ଏ ଭାଇ ରୁହ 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 ଟିକେ ରୁହ। କିନ କହୁଛୁ ବେ ପୁଷ୍ପା ଝୁକେଇଗା ନାହିଁ ସାର୍। ହଁ ତମେ ତ ଆଜିକାଲି ବଲିଉଡ୍ ହିରୋ ହେଇଗଲା ଆଉ, ଦେଖିଲା ବେଳକୁ ତମ ଗାଣ୍ଡି ମୁଣ୍ଡ ଠିକ ନାହିଁ। କିନ କହିଲୁ ବେ ସାରା, ମୋ ଗାଣ୍ଡି ପୁରା ଟିଣ ଭଳିଆ ହେଇଛି। ପୁଷ୍ପାକୁ ପୁଣି ଅପମାନ ଦଉଛୁ ତୁ ସାର୍। ନା ନା ତମମାନଙ୍କୁ ଆଜି ସମ୍ମାନ ଦବା କଥା, ତମେ ଭାରି ବଡ ଲୋକ ନା। हाँ पुष्पा को एंता सम्मान देवे। पुष्पा सुनकर क्या फ्लावर समझा था क्या? मैं तो फायर हूँ। ହଁ ଏମିତି ପୁଷ୍ପା ହେଇକି ରୁହ, ଫାୟାର ହୁଅ, ଗାଣ୍ଡି ମୁଣ୍ଡ ଠିକ ନାହିଁ, ଇଆଡ଼େ ସିଆଡ଼େ ଗଡ଼ି ବୁଲ। कौन कौज बे पुष्पा जदि एबे रागिबो ना लुंगी टेकी देखियो। आमे भाई आदिवासी पुष्पा पूरा फुटेई दो। ନିଜେ ଫୁଟି ଯାଉଛି ଜାଣିପାରୁନି, ସିଏ କହୁଛି କଣ ଫୁଟେଇ ଦବା। कौन कौज बे देखियो ना मारी देम जे कांड साड सब पड़िबो जान। ନା ନା ତୋ କାଣ୍ଡ ସେଇଠି ରଖ, ମତେ ମାରନି। ସବୁବେଳେ ନିଜ ଦେହକୁ ସମ୍ଭାଳି ପାରୁନି, କହୁଛି କି ସବୁ ମାରିଦେମି କାଣ୍ଡ। किन कहलु बे मो देह संभाली पारनी, मो सळा हेई पूरा ऋतिकेशन भलिया हेई कइला कि सब मो देह संभाली पारनी। ହଉ ଶୁଣ, ବେଶୀ ପିଆ ପିଇ କରିବୁନି, ନହେଲେ କ୍ୟାନ୍ସର ପୀଡ଼ିତ ହେଇ ଘରେ ଶୋଇ ପଡ଼ିଥିବୁ। किन कहूछु बे सेटा पर हम आदिवासी कोल्ड्रिंक्स जानिनु कि तुमे जेमती से जो गिलास रे से लसी जम पी देकी कहबो कि आराम लागला। हमर आदिवासी कोल्ड्रिंक्स पी देने थरे कि मजा जानि पारिबुनी कि आडे गांडी मुंड ठीक। ଏମାନଙ୍କୁ କେତେ ବୁଝେଇବୁ, ଦେଖୁନି ଗୁଡ଼ ହାତ କେମିତି ରୁଗା ମୁଗା ହେଇଗଲାଣି, ହେନେ ବି ପିଇବା ଛାଡୁନାହିଁ। किन कहलु बे तुमे किछ चा पीवा छाड़ी दउछ। आमे भाई हम जाति रहछि हमर आदिवासी कोल्ड्रिंक्स, आमे न पीले हबनी। ଏ ଆଜିକାଲି ଲୋକ କଣ ବୁଝେଇବୁ, ତତେ ଉଲ୍ଟା ଟ୍ୟୁସନ କରିବେ। କିନ କହୁଛୁ ବେ ଟ୍ୟୁସନ କରିବି ତତେ? ଆସୁନୁ ମୋ ସାଙ୍ଗର ଦି ବେଲା ହଣ୍ଡିଆ ପିଇଦବୁ, ଦେଖିବୁ କେମିତି ମଜା ଲାଗିବ। ବେ ତୋର ଛୁଆ ପିଲା ଅଛନ୍ତି ନା ନାହାନ୍ତି? କିନ କହୁଛୁ ବେ ମୋର ପୁରା 10ଟା ଛୁଆ ଜାନୁ, ପୁରା ଟାଇଗର ସବୁରକ ହେଇଛନ୍ତି। ତୋ ଛୁଆ ଗୁରା ପାଠ ପଢା ପଢି କରୁଛନ୍ତି ନା ନା? କିନ କହୁଛୁ ବେ ମୋ ଝିଅ ପୁରା ଗୋଟେ ଆଇଟିଆଇ, ଗୋଟେ ଡିପ୍ଲୋମା, ଗୋଟେ ଆର୍ଟ୍ସ, ଗୋଟେ ବିଏ ପାସ୍ କଲା, ଜଣେ ମାଷ୍ଟର ହେଲା, ଜଣେ ପୋଲିସ, ଜଣେ ଆର୍ମି ହେଇଛି। କଣ କହୁଛୁ? ସେଥିପାଇଁ ପୁରା ଗାଣ୍ଡି ଗୋଚାଡ଼ିକି ପିଇ ଦଉଛୁ ଆଉ। ଆଉ ବେ ମୁଁ ପୁରା ଫୁର୍ତ୍ତିରେ ରହୁଛି, ତୋର କଣ? ମୋର ତ ଫୁର୍ତ୍ତିରେ ରହିବୁ ଯଦି ଆ ଦି ବେଲା କାନ୍ଦରେ ମାରିଦବା, ଦେଖିବୁ କେତେ ଫୁର୍ତ୍ତି। ନା ନା ତୋ ଆଦିବାସୀ କୋଲ୍ଡ ଡ୍ରିଙ୍କ ତୁ ପିଇ, ମୁଁ ପିଇବିନି। ଥରେ ପିଇ ଦେଖିବୁ, ପୁରା ଆକାଶରେ ଉଡ଼ିବୁ, ଦେଖିବୁ ତାରା ଗଣିବୁ। ଆମେ ତ ଏମିତି ଫୁର୍ତ୍ତି କରିପାରିବାନି, ତମେ ଏନେ ଫୁର୍ତ୍ତି କରିକି ହେଇକି ସବୁ ଚଳେ ଆଉ। ତୋର କବେ ବତକ ଭଳିଆ ଡଗ ଡଗ ହଉଥା ସେଟାରେ। ହଉ ଆଜି ଏତିକି କଥା ହବା, ଏତିକି ମଜା କରିବା, ତୋ ବାଟରେ ତୁ ଯା, ମୁଁ ଯାଉଛି ଆଉ। ହଉ ତାହେଲେ ଆଜି ଯାଉଛି ଆଉ, ମୋ ବାଟ ଛାଡ ମୁଁ ଯାଏ। ହେଲୋ ପ୍ରେସ୍ ଏମିତି କମେଡି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କର। କିନ ବେ ଓଡ଼ିଆରେ କହୁଛୁ, ମୁଁ ଆଦିବାସୀ ଲୋକ, ମୁଁ ଆଦିବାସୀରେ କହିବି। चैनल के सब्सक्राइब टैप एंड लाइक ही टैप जा मुझे नेकन वीडियो को हुजूर पे ले दे।